ଚୁପଚାପ କବାଟଟା ଖୋଲିଦେବା, ନହେଲେ ମାମା ଉଠିଯିବ। ପୁରା ହାଉଲେ ହାଉଲେ ଗେଟ୍ଟାକୁ ଖୋଲିଦେ। ସାଉଣ୍ଡ ହେଲା ମାନେ ମାମା ଉଠିଯିବ। ଆଉ ଯଦି ବାପା ମାମା ଦୁଇ ଜଣ ଯାକ ଉଠିଗଲେ ତାହେଲେ ମୋର ସୁବେଳାଟା ଅବେଳାରେ ପରିଣତ ହେଇଯିବ। ବାସ୍, ଗ୍ରାଉଣ୍ଡ ଫ୍ଲୋର ଉପରକୁ ଆସିଗଲେ ଆଉ ସାଉଣ୍ଡ ହବନି। ଆଉ କିଛି ଟେନସନ୍ ନାହିଁ, ଏବେ ପୁରା ବିନ୍ଦାସରେ ଯିବା। ନମସ୍କାର ଭାଇମାନେ, ତାଙ୍କ ଭଉଣୀମାନେ, ଟୁ ହ୍ୱିଲରର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଲୁଚି ଲୁଚି ମୁଁ କୁଆଡ଼େ ଯାଉଛି। ଚାଲନ୍ତୁ ଯିବା। ଆଜି ହେଉଛି ସେପ୍ଟେମ୍ବର 7 ତାରିଖ। ଆମେ ଦୁଇ ଭାଇ ଛାତ ଉପରକୁ ଆସିଯାଇଛୁ। ଯେମିତି ଆପଣମାନେ ଦେଖିପାରୁଥିବେ ଆମ ଟ୍ରାଇପଡ୍ ବି ସେଟ୍ ହେଇଯାଇଛି। ତ ଆଜି ଆମର ବ୍ଲଗ୍ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେ ବେଲ୍ ଆଇକନ୍ରେ ଇଟା ଫୋପାଡ଼ିକି ମାରନ୍ତୁ। ଆପଣମାନେ ହୁଏତ ଜାଣିଥିବେ ଯେ ଚନ୍ଦ୍ରଗ୍ରହଣ କାହିଁକି ହୁଏ। ଚନ୍ଦ୍ରଗ୍ରହଣର ଦୁଇଟା ରିଜିନ୍ ଅଛି। ଗୋଟେ ହେଉଛି ସାଇଣ୍ଟିଫିକ୍ ରିଜିନ୍, ଆଉ ଗୋଟେ ହେଉଛି ମାଇଥୋଲୋଜିକାଲ୍ ରିଜିନ୍। ସାଇଣ୍ଟିଫିକ୍ ରିଜିନ୍ ଅନୁସାରେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ସମାନ ରେଖାରେ ଆସନ୍ତି, ପୃଥିବୀ ଚନ୍ଦ୍ର ଉପରେ ନିଜର ଛାୟା ପକାଏ, ସେତେବେଳେ ହୁଏ ଚନ୍ଦ୍ରଗ୍ରହଣ। ଆଉ ମାଇଥୋଲୋଜିକାଲ୍ ରିଜିନ୍ ଅନୁସାରେ ରାହୁ ମହାରାଜ ଯେତେବେଳେ ଚନ୍ଦ୍ରଦେବଙ୍କୁ ଗ୍ରାସ କରନ୍ତି, ସେତେବେଳେ ହୁଏ ଚନ୍ଦ୍ରଗ୍ରହଣ। ଆଜି ସମଗ୍ର ଭାରତରେ ଆପଣ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ ଏବଂ ଏହା 83 ମିନିଟ୍ ପର୍ଯ୍ୟନ୍ତ ରହିବ। ଆପଣମାନେ ଦେଖିପାରୁଥିବେ କେମିତି ଧୀରେ ଧୀରେ ଚନ୍ଦ୍ର ପୃଥିବୀର ଛାୟାରେ ପ୍ରବେଶ କରୁଛି। ଏହି ଚନ୍ଦ୍ରଗ୍ରହଣ ଭାରତ ଛଡ଼ା ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ଇଷ୍ଟ ଏସିଆ, ଆଫ୍ରିକା, ଇଷ୍ଟ ୟୁରୋପ ଆଉ ଅଷ୍ଟ୍ରେଲିଆରେ ବି ଦେଖିପାରିବ। ଏହି ଚନ୍ଦ୍ରଗ୍ରହଣ ଖଗୋଳ ବିଜ୍ଞାନ ପ୍ରେମୀଙ୍କ ପାଇଁ ଏକ ସୁନ୍ଦର ଅବସର। ସୂର୍ଯ୍ୟପରାଗ ହେଲେ ଯେମିତି କୁହନ୍ତି ଯେ ଖାଲି ଆଖିରେ ଦେଖିବାଟା ବିପଦ ବୋଲି, ସେମିତି ଚନ୍ଦ୍ରଗ୍ରହଣରେ କିଛି ବି ନାହିଁ। ଆପଣ ଆରାମସେ ଖାଲି ଆଖିରେ ବି ଦେଖିପାରିବେ। ଏହି ଚନ୍ଦ୍ରଗ୍ରହଣ ସମୟରେ ଉଚ୍ଚ ଜ୍ୱାର, ଦ୍ୟାଟ୍ ମିନ୍ସ ହାଇ ଟାଇଡ୍, ସମୁଦ୍ରରେ ହେବାର ସମ୍ଭାବନା ଥାଏ। ଚନ୍ଦ୍ରଗ୍ରହଣ ଚାଲିଥିବା ଆମେ ନିଶାଚର ଭଳିଆ ବୁଲୁଛୁ। ଚନ୍ଦ୍ରଗ୍ରହଣ ପାଇଁ ନିଶାଚର ହେବାକୁ କି ପଡ଼େ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଚନ୍ଦ୍ର ପୃଥିବୀର ଛାୟାରୁ ଆସ୍ତେ ଆସ୍ତେ ବାହାରି ଆସୁଛି। ଏହି ବର୍ଷର ଚନ୍ଦ୍ରଗ୍ରହଣ ଆରମ୍ଭ ହେଲା ରାତି 8:58 ଆଉ ସରିଲା ରାତି 2:25। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ପୁରା ଟାଇମ୍ ଷ୍ଟାମ୍ପ ସହିତ ଆଡ଼୍ କରିଦେବି। ଆଶା କରୁଛି ଆଜିର ଏହି ଦୁର୍ଲଭ ଦୃଶ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟରେ ଲେଖିକି ମୋତେ ଜଣାନ୍ତୁ ଯେ ଆପଣ କେଉଁ ଜାଗାରୁ ଏହି ଗ୍ରହଣଟା ଦେଖିଲେ। ଆଉ ହଁ, ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ରାତି ଅଧରେ ମୁଁ ଛାତ ଉପରକୁ ଆସିକି ବ୍ଲଗ୍ କରୁଛି। ମନ୍ଦିର ବୁଲିକି ବି ବ୍ଲଗ୍ କରୁଛି। ଏତେ ପରିଶ୍ରମ କରିକି ବି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।